ମିଶିଲେନି ବୋଲି ମାରିଦେଲେ। ପ୍ରଭାକରଙ୍କୁ ପିଟି ପିଟି ମାରିବା ପଛରେ ପୋଲସରା ବିଧାୟକ, ହତ୍ୟା ପଛରେ ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ, ଆଉ ବିଜେଡି ସହ ସଂଯୋଜକଙ୍କ ନାଁରେ ବି ଅଭିଯୋଗ। ଜମି ନୁହେଁ, ବରଂ ଏ ହତ୍ୟା ପଛରେ ଥିଲା ରାଜନୈତିକ କାରଣ। ବିଜେଡିରେ ମିଶିଲେନି ବୋଲି ଜୀବନରୁ ମାରିଦେଲେ। ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ପ୍ରଭାକ ଗୌଡ଼ଙ୍କର ପରିବାର, ଆଉ ନାଁ ଉଠିଛି ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ଓ ତାଙ୍କ କର୍ମୀମାନଙ୍କର। ବିଜେଡି କର୍ମୀଙ୍କ ସହ ସଂଯୋଜକ କାଳିଆ ଗୌଡ଼ଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଆଉ ଘଟଣା ଦିନ ସାତ ଜଣଙ୍କ ନାଁରେ ହୋଇଛି ଏତଲା। ସେମାନେ ହେଲେ କାଳିଆ ଗୌଡ଼, ବଳରାମ, ଛକରି ଗୌଡ଼, ସିଲୁ ସାହୁ ଓ ଭାସ୍କର ସାହୁ। ଜାଗା ଆମର ପୁରା ମାନେ ଯେତିକି ଆମର ଥିଲା ରାସ୍ତା ବନେଇବା ପାଇଁ ଆମର ଜାଗା, ତାଙ୍କର ଜାଗାଠୁ ଆହୁରି ଆମର ଜାଗାକୁ ପୁରା ମଡ଼େଇକି ରାସ୍ତା କାଢ଼ିବା ପାଇଁ ଜଗେଇଥିଲେ। ଆମେ ବିରୋଧ କରିବାରୁ ତାଙ୍କେ ମାଡ଼ ମାରିଛନ୍ତି। ଆଚ୍ଛା, କିଏ ମାଡ଼ ମାରିଛି? ଆଜ୍ଞା, କାଳିଆ ଗୌଡ଼, ବଳିଆ ଗୌଡ଼, କାନୁ ଗୌଡ଼, ଛକୁଡ଼ିଆ ଗୌଡ଼, ସୁଧୁର ଗୌଡ଼, ଭାସ୍କର ସାହୁ, ସିଲୁ ସାହୁ। ଆମେ ବିରୋଧୀ କରିବାରୁ ତାଙ୍କେ ଜବରଦସ୍ତି କାମ କଲେ, ଆସି ପୁନାଦି ଖୋଳିକି ତାଙ୍କେ ଜବରଦସ୍ତି ତାଙ୍କେ ମାଡ଼ି ବସିବା ପାଇଁ ଆସିଥିଲେ। ହାତରେ ଇଏ ଟାଙ୍ଗିଆ ଗୋଟେ ନେଇକି ଆସିଥିଲେ, ଆଉ ଗୋଟେ ଶାବଳ, ଠିଆ କୋଡ଼ି ଗୋଟେ, ଆଉ ଗୋଟେ ମୂଳି କାଠ। ଆମର ବାପା ସେ ଘର ପାଖରେ ଥିଲେ, ତାଙ୍କେ ସେଇଠି ବାଡ଼େଇଛନ୍ତି। ଆଚ୍ଛା, ସେଠି ବାଡ଼ା, ସେଠି ପାଟିତୁଣ୍ଡ ହେଲେ, ସେଠି ପାଟିତୁଣ୍ଡ ହେଲା ପରେ ତାଙ୍କେ ଗଲେ ଥାନାକୁ ଏଫଆଇଆର୍ ଦେବାକୁ, ପୋଲସରା ଥାନାକୁ। ପୋଲସରା ଥାନାରେ ଏଫଆଇଆର୍ ଦେଇକି ଆସିଲେ, ଥାନାରେ ଏଫଆଇଆର୍ ଦେଇକି ଆସିଲା ପରେ ସନ୍ଧ୍ୟାବେଳକୁ ତାଙ୍କେ ଏକାଠି ହେଇକି ଶାସନ କରି ବାଡ଼େଇ ମାରିଛନ୍ତି। ସବୁଠୁ ବଡ଼ ଅଭିଯୋଗ ହେଉଛି ଆକ୍ରମଣ ପରେ ଗାଁକୁ ଆମ୍ବୁଲାନ୍ସ କିମ୍ବା ଅଟୋକୁ ଛାଡ଼ି ନଥିଲେ ବିଜେଡି କର୍ମୀ, ସେଥିପାଇଁ ହସ୍ପିଟାଲ ନେବା ସମୟରେ ଜୀବନ ହାରିଥିଲେ ପ୍ରଭାକର। ବୁଧବାର ଦିନ ହୀରାପଲ୍ଲୀରେ ଯେଉଁ ମର୍ମନ୍ତୁଦ ହତ୍ୟା ହେଲା, ସେଥିରେ ସେହି ଗ୍ରାମର ଯିଏକି ଯୁବକ କାଳିଆ ଗୌଡ଼, କାଳିଚରଣ ଗୌଡ଼, ସେ ବିଧାୟକଙ୍କର ଜଣେ ଖାସ ସହଯୋଗୀ ଏବଂ ପୂର୍ବତନ ବିଜେଡ଼ିର ଯୁବ ସଭାପତି ଏବଂ ବର୍ତ୍ତମାନ ମଧ୍ୟ ସହସଂଯୋଜକ ଅଛନ୍ତି, ସେମାନେ ଆକ୍ରୋଶମୂଳକ ଭାବରେ ଆମର ଯିଏ ଥିଲେ ପ୍ରଭାକର ଗୌଡ଼, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କୁ ବାରମ୍ବାର ଧମକ ଚମକ ଦେଇ ବିଜେଡ଼ିରେ ମିଶିବା ପାଇଁ କହିଲେ। ଯେତେବେଳେ ସେ ନ ମିଶିଲେ, ତାଙ୍କର ଗୋଟେ ଘର ଥିଲା, ଘର ଆଗରେ ପାଚିରି ଉଠାଇବା ପାଇଁ ବଳପୂର୍ବକ ପ୍ରଶାସନର ସହାୟତାରେ ପାଚିରି ଉଠାଇବା ପାଇଁ ଯାଇଥିଲେ ସଦଳ ବଳେ। ତେଣୁ ଏଥିରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏଥିରେ ସ୍ଥାନୀୟ ବିଧାୟକଙ୍କର ହାତ ରହିଛି ଯେ ଆଗାମୀ ଦିନ ଦଳ ଦିନରେ ଏ ଯେଉଁ କାଳିଆ ଗୌଡ଼ ଏହିପରି ମଧ୍ୟ ସେ ଗାଁରେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ତାଙ୍କ ନାଁରେ ମନୁଷ୍ୟ ଥାନାରେ ଏଫଆଇଆର୍ ହେଉଥିଲେ ମଧ୍ୟ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନାହିଁ। ପୋଲସରା ବିଧାୟକଙ୍କ ଚାପରେ ପୋଲିସ ଚୁପ୍, ନିଜ କର୍ମୀଙ୍କ ସୁରକ୍ଷାରେ ଆସିଛନ୍ତି ଶ୍ରୀକାନ୍ତ, ଏଭଳି ଅଭିଯୋଗ ଆଣିଛନ୍ତି ପ୍ରଭାକରଙ୍କ ପରିବାର ଓ ବିଜେପି। ତେବେ ଏବେ ଦେଖିବାକୁ ବାକି ରହିଲା ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି ନା ଚାପରେ ଚୁପ୍ ବସୁଛି। ପୋଲସରାରୁ ସୁବ୍ରତ ବେହେରା, ଆସିକାରୁ କ୍ଷୀରୋଦ ବେହେରା ଓ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।